ମୋ ନାଁ ଗୀତା ଦାସ। ମୁଁ ପେଶାରେ ଶିକ୍ଷୟିତ୍ରୀ। ଆଉ ନିଶା ମୋର କବିତା ଲେଖିବା, ବ୍ୟଙ୍ଗ, ରମ୍ୟ ରଚନା, ପ୍ରବନ୍ଧ ପ୍ରଭୃତି ଲେଖା ମୋର ସବୁଦିନ ନିଶା। ଏହାକୁ ମୋ ଜୀବନର ପାଥେୟ ରୂପେ ଗ୍ରହଣ କରିଛି। ଆଉ ଗୋଟିଏ ମୋର ଭଲ ନିଶା ଅଛି, ମୁଁ ଗଛ ବୃକ୍ଷ ବହୁତ ଭଲ ପାଏ। ବାଡ଼ି ବଗିଚାରେ ପ୍ରତିଦିନ ଗଛ ଲଗାଇବା ସହିତ ଗଛମାନଙ୍କର ଯତ୍ନ ନିଏ। କୁଜଙ୍ଗ ଟିଭି ଆଜି କୁଜଙ୍ଗ ଟିଭିର ଉନ୍ମୋଚନ ଦିବସ, ସେ ଉପଲକ୍ଷେ ଆପଣଙ୍କର କ'ଣ ବାର୍ତ୍ତା ରହିଛି? ଆମ କୁଜଙ୍ଗ କଳା, ସଂସ୍କୃତି ଓ ସାହିତ୍ୟର ପୀଠସ୍ଥଳ। ଏଠାରେ ବହୁ ଯୋଗଜନ୍ମା ପୁରୁଷ ଏବଂ ନାରୀମାନେ ଜନ୍ମ ହୋଇଛନ୍ତି। ଏଠାରେ ସବୁ କବି, ଲେଖକ, କଳାକାରମାନେ ଏ ମାଟିର ଗର୍ବ ଗୌରବ ଟେକ ରଖିବା ସହିତ ବିଭିନ୍ନ ଜାଗାରେ ନିଜର ଖ୍ୟାତି ରଖି ଯାଇଛନ୍ତି। ଆଉ ଆଜି କୁଜଙ୍ଗ ଟିଭିର ଯେଉଁ ଉନ୍ମୋଚନ ଦିବସରେ ଆମେ ଏହା ସହିତ ସାମିଲ ହୋଇ ଏହାର ଉତ୍ତରୋତ୍ତର ଉନ୍ନତି କରିବାକୁ ପ୍ରୟାସ ଜାରି ରଖିବୁ।